ଆଜ୍ଞା, ଆକ୍ଚୁଆଲି ତ ଜଗନ୍ନାଥଙ୍କୁ ତ ଦେଖି ହେବନି ନା, ଏବେ ତ ବନ୍ଦ ଅଛି, ତ ମୁଁ ଏଇଠି ଥାଇକି ମୋ ମନ ହିସାବରେ ତାଙ୍କ ପ୍ରତିମୂର୍ତ୍ତିର ଏଇ ସାମ୍ନାରେ ଆଣି ଏଇ ଶ୍ରୀମନ୍ଦିରଟାକୁ ଆଣୁଛି। ମନ ଭିତରେ ସେ ସମୟର ଅନୁଭୂତି କ'ଣ ଆଣୁଛନ୍ତି ଆପଣ? ସେମିତି କିଛି କହିବନି ଭାଇ, ତାଙ୍କ ସହିତ ମିଶିବାକୁ ମୁଁ ବହୁତ ଚେଷ୍ଟା କରୁଛି, ବଟ୍ ଆଉ ତ ଦେଖି ହେବନି ନା, ଏଇଠୁ ଦେଖି ଯାହାକୁ ବନିବା କଥା। କ'ଣ କ'ଣ ସବୁ ଦେଖିବାକୁ ଚେଷ୍ଟା କରିଛ? ନୀଳଚକ୍ର, ଶ୍ରୀମନ୍ଦିର, ସିଂହଦ୍ୱାର। ମୋ ମନ ତାଙ୍କୁ ଟୋଟାଲି ମାନେ ପେପରରେ ଟୋଟାଲି ବନେଇବି। ଭଲ ଲାଗୁଛି ଆଜ୍ଞା। କ'ଣ କ'ଣ ଚିତ୍ର କରିଛନ୍ତି ଏପର୍ଯ୍ୟନ୍ତ? ମାନେ ସି ବିଚ୍ରେ ସ୍କେଚ୍ ମାରିଲି ଲୋକମାନଙ୍କ ଫିଗର, ଶ୍ରୀମନ୍ଦିର, ତାପରେ ଗୋଲ୍ଡେନ୍ ଷ୍ଟମ୍ପ ଏମିତି। ମାନେ ଗୋଟେ ବିଶ୍ୱକୁ ବାର୍ତ୍ତା କ'ଣ ଦେବାକୁ ଚାହୁଁ? ବିଶ୍ୱକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁ ଏ ଚିତ୍ର ମାଧ୍ୟମରେ? ଚିତ୍ର ମାଧ୍ୟମରେ ଦେଖିବାକୁ ଚାହୁଁଛି କି ଭଗବାନ ଅଛନ୍ତି, ତ ତାଙ୍କ ଉପରେ ଭରସା କରିବା ଦରକାର, ଆଉ କରୋନା ପାଇଁ ସଚେତନ ହେବା ଦରକାର। ବହୁତ ଲୋକ ବି ହେଉଛନ୍ତି, ମାଡ଼ିପାରେ ବି ଅଧିକା।